ନମସ୍କାର। କଥାରେ ଅଛି ବାର ଗାଁକୁ ତେର ଗାଡ଼ିଆ, ତାକୁ କହିବା ନୟାଗଡ଼ିଆ। ବୋଧହୁଏ ଏହି ଉକ୍ତିର ଯଥାର୍ଥତା ସେ ହିଁ ଜାଣିଛି ଯେ ନୟାଗଡ଼କୁ ଥରେ ବୁଲିବାକୁ ଆସିଛି। ନୟାଗଡ଼ ତାର ଉନ୍ମୁକ୍ତ ହସ୍ତରେ ନିଜର ଅତିଥିମାନଙ୍କୁ ଅଭିବାଦନ କରେ। ଏହାର ଚତୁଃପାର୍ଶ୍ୱରେ ଘେରି ରହିଥିବା ପଞ୍ଚବନାନୀର ଶୋଭା ବୋଧହୁଏ ଅବିସ୍ମରଣୀୟ। ତେବେ ଆସନ୍ତୁ ଆଜି ବୁଲିଯିବା ସେହି ସ୍ୱର୍ଣ୍ଣିମ ମାଟିକୁ ଯାହାର ନାମ ନୟାଗଡ଼। ଆମ ଜିଲ୍ଲାର ଦକ୍ଷିଣ ଦିଗରେ ଅବସ୍ଥିତ ଶରଣକୂଳ ଗ୍ରାମଟି ଶୈବ ପରମ୍ପରା ପାଇଁ ପ୍ରସିଦ୍ଧ। ଏଠାରେ ରହିଛି ଶ୍ରୀ ଲଡ଼ୁବାବାଙ୍କର ପବିତ୍ର ସ୍ଥଳୀ। କିମ୍ବଦନ୍ତୀ କହେ ଯେ ଜଙ୍ଗଲ ମଧ୍ୟରେ ଏକ ଗାଈ ଏଠାରେ ସବୁବେଳେ କ୍ଷୀର ଦେଉଥିଲା। ଏଠାରେ ଶିବଲିଙ୍ଗ ଉପରେ ଗାଈର ଖୁରାର ଚିହ୍ନ ରହିଛି ଓ ଏହା ଦେଖିବାକୁ ଏକ ଲଡ଼ୁର ଆକାରର। ବୈଷ୍ଣବ ଧର୍ମର ପବିତ୍ର ପୀଠଗୁଡ଼ିକ ମଧ୍ୟରେ ରହିଛି କଣ୍ଟିଲୋର ନୀଳମାଧବ ମନ୍ଦିର, ଯେଉଁଥିରେ ବିଶ୍ୱବସୁ ଶବର ପ୍ରଭୁ ଜଗନ୍ନାଥଙ୍କ ଆଦିବ୍ରହ୍ମଙ୍କୁ ପୂଜା କରୁଥିଲେ। ତାହା ଛଡ଼ା ଏଠାରେ ରହିଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଜଗନ୍ନାଥ ମନ୍ଦିର, ଖଣ୍ଡପଡ଼ାର ଜଗନ୍ନାଥ ମନ୍ଦିର, ଓଡ଼ଗାଁର ରଘୁନାଥ ମନ୍ଦିର, ଯାହାର ଚୂଡ଼ାରେ ପବିତ୍ର ସୁନାର କଳସ ଶୋଭା ପାଇଥାଏ। ତେବେ ଚାଲନ୍ତୁ ଏହାର ପୂଜାରୀ ମହାଶୟଙ୍କ ଠାରୁ ଶୁଣିବା ଏହାର କିମ୍ବଦନ୍ତୀ। ପ୍ରତୀକ ହେଉଛି ତ୍ରିମୁନିକ ଆଶ୍ରମ ପୀଠ, ଏପଟେ ଯାଇ ବନବାସ ପୀଠ ଦେଇଥିଲେ ଧର୍ମକାରଣୀ। ତାଙ୍କର ମାଆର ରାଜାଙ୍କର ତାଙ୍କ ସ୍ମୃତି ସ୍ୱପ୍ନଦଶ ହେଲା ଠାକୁର, ସ୍ୱପ୍ନଦଶ ହେଲା ପରେ ଟିକେ ତାଙ୍କର ମହିମା ଆଜିକା ଆଶ୍ରମ ହେଲେ ଆଉ କେତେ ବଢ଼ିଆ। ବୈଷ୍ଣବ ଶୈବ ପରମ୍ପରାରେ ସମୃଦ୍ଧ ଆମ ଜିଲ୍ଲା ଶାକ୍ତ ସଂସ୍କୃତିରେ ମଧ୍ୟ କମ୍ ନୁହେଁ। ଜିଲ୍ଲାରେ ଭରି ରହିଛି ଅନେକ ଶକ୍ତିପୀଠ, ଯଥା ରଣପୁରର ମଣିନାଗ ମନ୍ଦିର ଯାହାର ପାହାଡ଼କଟା ରାସ୍ତାର ରୋମାଞ୍ଚରେ ଅନେକ ଲୋକ ଆସିଥାନ୍ତି, ବଣଜଙ୍ଗଲ ଝରଣାଘେରା ଅସୁରକୁମାରୀ ମନ୍ଦିର ଓ ନୟାଗଡ଼ର ରୁକ୍ଷି ବଳରାମ ପାହାଡ଼ ମଧ୍ୟରେ ବାସ କରୁଥିବା ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀ, ଯାହାଙ୍କର ମହିମା ଅନେକ। ଚାଲନ୍ତୁ ଶୁଣିବା ଏହାର କିମ୍ବଦନ୍ତୀ। ନା ଆସିଲେ ଆଜି ଆମର ଏଠିକି ଆସିବାର 60 ବର୍ଷ ହେବ, 70 ବର୍ଷ ଖଣ୍ଡେ ହେଲାଣି ଆସିବାର। ଆଉ ବିଧାର ସାମନ୍ତ ଏଠିକି ଆଣିଥିଲେ, ବିଧାର ସାମନ୍ତ ଆଣିକି ତାଙ୍କୁ ରଖିଥିଲେ, ତାପରେ ଯୋଗାଇକି ତାପରେ ଏଇଠି ଆଣିକି ରଖିଲେ ଆଉ। ମାଙ୍ଗର ସବୁ ମୁଖ୍ୟ ଯାତ୍ରା ହେଉଛି ସବୁ ଆପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତି, ଏଇଗୁଡ଼ା ସବୁ ଯାତ୍ରା ପୂର୍ଣ୍ଣବର ଗୁଡ଼ାକ ହେଉଛି। ଜିଲ୍ଲାରେ ଭରି ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଯାହା ଦର୍ଶକର ମନକୁ ବିମୋହିତ କରେ। ଦଶପଲ୍ଲାର କୁଆଁରିଆ ଡ୍ୟାମ୍, ହରିଣ ଉଦ୍ୟାନ, ସୁନାମୁହିଁ ଡ୍ୟାମ୍, ଭେଟବର ଡ୍ୟାମ୍, ଖିଲାମୁଣ୍ଡା ମନ୍ଦିର, ଦଶପଲ୍ଲାର ମହାବୀର ମନ୍ଦିର, ଶିମିଳି ଜଳପ୍ରପାତ, ଅସୁରକୁମାରୀ ଜଳପ୍ରପାତ, ରତ୍ନଖଣ୍ଡ ଜଳପ୍ରପାତ, ସାତକୋଶିଆ ଅଭୟାରଣ୍ୟ, ଇକୋ ଭିଲେଜ୍ ଆଦି ଯାହା ବଣଭୋଜି ଓ ଦର୍ଶକର ମନୋରଞ୍ଜନ ପାଇଁ ସବୁବେଳେ ଜାଗ୍ରତ। ପ୍ରଥା ପରମ୍ପରାରେ ସମୃଦ୍ଧ ମୋ ଜିଲ୍ଲା, ଇତିହାସର ପୃଷ୍ଠାରେ ମଧ୍ୟ ସମୃଦ୍ଧ। ଜିଲ୍ଲାରେ ରହିଛି 4 ମୁଖ୍ୟ ଗଡ଼, ନୟାଗଡ଼, ରଣପୁରଗଡ଼, ଖଣ୍ଡପଡ଼ାଗଡ଼ ଓ ଦଶପଲ୍ଲାଗଡ଼। ପ୍ରାଚୀନ ପ୍ରଜାମେଳି, କ୍ରୁର ଇଂରେଜ ବେଜେଲ ଗେଟ୍କୁ ଠେଙ୍ଗାରେ ପିଟି ପିଟି ମାରିବା ଓ ସ୍ୱାଧୀନତା ସଂଗ୍ରାମରେ ଶହୀଦ ବୀରରଘୁ ଦିବାକର ଆମ ଜିଲ୍ଲାର ଗୌରବ। ଜିଲ୍ଲାର ଇତିହାସକୁ ଗୌରବମୟ କରିବାରେ ଏମାନଙ୍କର ଭୂମିକା ଅନନ୍ୟ। ରଘୁବଂଶ ମହାନ୍ତି ଇଏ ଫାଶୀ ପାଇଲେ, ତାଙ୍କ ସତରେ ଆମେ ଯାଉ ଗାଁ ଗାଁ ବୁଲିକି ଚାଉଳ ମାଗୁ, ମାଗି ଆଣିଲେ ସେ ତାଙ୍କର ଯେ ମିଟିଂ ହୁଏ ସେ ମିଟିଂରେ ନେଇକି ତାକୁ ଖର୍ଚ୍ଚ କରନ୍ତି। ତା ବାଦ ଭଲ ଭଲ ନେତା ଯେଉଁମାନେ ଥିଲେ ସେ ନେତାମାନେ ସବୁ ତାକୁ ବନ୍ଦ କରିକି ଜୁଏଲରେ ଭର୍ତ୍ତି କରିଥିଲେ। ଅନନ୍ୟ ପ୍ରତିଭା ସମ୍ପନ୍ନ ମୋ ଜିଲ୍ଲା କବି ସୂର୍ଯ୍ୟ ବଳଦେବ ରଥଙ୍କ ବଳଦେବ କଥାମୃତ, ହାସ୍ୟ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଭକ୍ତ କବି ଭକ୍ତଚରଣ, ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ଜ୍ୟୋତିଷ ଶାସ୍ତ୍ରରେ ସମୃଦ୍ଧ ସିଦ୍ଧାନ୍ତ ଦର୍ପଣ, ଗଦାଧର ସିଂ ସାମନ୍ତଙ୍କର ଢୁମ୍ପା ସଙ୍ଗୀତ, ଦାଶରଥୀ ପଟ୍ଟନାୟକଙ୍କର ସଂଗ୍ରହାଳୟ ଓ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାଧନା ସ୍ଥଳୀ ଅଟେ। ଏମାନଙ୍କର ସାରସ୍ୱତ ସାଧନା ସମୃଦ୍ଧ କରିଛି ଓଡ଼ିଆ କାବ୍ୟ ସାହିତ୍ୟର ଗନ୍ତାଘର। ନୟାଗଡ଼ର ପ୍ରମୁଖ ପର୍ବପର୍ବାଣୀ ମଧ୍ୟରେ ଦଶପଲ୍ଲାର ବିଶ୍ୱପ୍ରସିଦ୍ଧ ଲଙ୍କାବଡ଼ି, ଉଦଣ୍ଡ ଯାତ୍ରା, ରାମନବମୀ, ଦୋଳଯାତ୍ରା, ରଣପୁର ରଥଯାତ୍ରା, ମାଘ ମେଳା, ପଣା ସଂକ୍ରାନ୍ତି, ରଣପୁରଗଡ଼ର ପ୍ରସିଦ୍ଧ ଖିଲାମୁଣ୍ଡ ଯାତ୍ରା, ଘୁଡ଼ୁକି, ଦୁଆରୀ ନାଚ ଓ ସିଂହବାଦା ଆଦି ପ୍ରସିଦ୍ଧ। ଖାଦ୍ୟ ପଦାର୍ଥ ମଧ୍ୟରେ ଛେନାପୋଡ଼ ନୟାଗଡ଼ର ପରିଚୟ, ଯାହାର ଆତର ଓଡ଼ିଶାର ପୁରପଲ୍ଲୀ ଠାରୁ ବଡ଼ଦୋଳର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମଧ୍ୟ କରିଥାନ୍ତି। ଅନ୍ୟାନ୍ୟ ଖାଦ୍ୟପେୟ ମଧ୍ୟରେ ଆଖୁରସ, କାଠିବୁନ୍ଦି ଓ ଗୁଡ଼ ରସଗୋଲା ପ୍ରସିଦ୍ଧ। ବିଭିନ୍ନ ପ୍ରଥା ପରମ୍ପରାର ସମାହାର ମୋ ଜିଲ୍ଲା ଓଡ଼ିଶାର ଗୌରବ। ଏଣୁ ମୁଁ କହୁଛି।